ଦିନ ଯାଇଛି କିନ୍ତୁ ରହିଛି ଚିହ୍ନ, ଯେଉଁ ଚିହ୍ନ ଅଲିଭା। 29 ବର୍ଷ ତଳର ବିଦ୍ୟାଳୟ ଓ ପ୍ରଧାନ ଶିକ୍ଷୟତ୍ରୀ କୁନି କୁମାରୀ ଦେବୀଙ୍କ ସ୍ମୃତିକୁ ମନେ ପକାଇ ଆବେଗିକ ହୋଇଛନ୍ତି ସହପାଠୀ। ତିନି ଦଶନ୍ଧି ତଳେ ଯେଉଁ ଗୁରୁମା ସେମାନଙ୍କ ଜୀବନ ଗଢ଼ିବାର ଦାୟିତ୍ୱ ନେଇଥିଲେ, ସେହି ଗୁରୁମାଙ୍କ ଗୁଣକୁ ଆଜି ତାଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ସଜଳ ଆଖିରେ ବଖାଣିଛନ୍ତି ପୁରାତନ ବିଦ୍ୟାର୍ଥୀ। 30 ବର୍ଷ କାଳ ବିଦ୍ୟାଦାନ କରି ଅବସର ନେଉଥିବା କୁନି କୁମାରୀଙ୍କୁ ସମ୍ବର୍ଦ୍ଧିତ କରିଛି ଖଜୁରିଆ। ବ୍ରହ୍ମପୁର ଉପକଣ୍ଠ ଖଜୁରିଆ ପ୍ରାଥମିକ ବିଦ୍ୟାଳୟରେ 1994 ମସିହାରେ କୁନି କୁମାରୀ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ। ଏବେ ସେ ଚାକିରି ଜୀବନରୁ ନେଉଛନ୍ତି ଅବସର। ସେ ସିନା ଆଜି ଚାକିରି ଜୀବନରୁ ଅବସର ନେଉଛନ୍ତି, ହେଲେ ଆମ ହୃଦୟରୁ ନୁହଁ ବୋଲି କହିଛନ୍ତି ପୁରାତନ ବିଦ୍ୟାର୍ଥୀ। ସେ ଆମକୁ ଗଢ଼ିଛନ୍ତି, ବଢ଼ିବାରେ ସହଯୋଗ କରିଛନ୍ତି। 1994 ମସିହାରେ ଯେତେବେଳେ ଆମ ସ୍କୁଲରେ ମ୍ୟାଡ଼ାମ୍ ପାଦ ପକାଇଥିଲେ, ସେତେବେଳେ ଆମେ ମାନେ ପଢ଼ୁଥିଲୁ କିନ୍ତୁ ପାଠ କ'ଣ ଜାଣିନଥିଲୁ, ଚାଲୁଥିଲୁ କିନ୍ତୁ ଚାଲିବାର ଢଙ୍ଗ ଜଣାନଥିଲା। ଏଇ ମ୍ୟାଡ଼ାମ୍ ବହୁତ ପରିଶ୍ରମ କରି ସଂଘର୍ଷ କରି ଆମକୁ ମଣିଷର ସଜାଡ଼ିଥିଲେ। ଗୀତ ଗାଇବା, ଡ୍ୟାନ୍ସ କରିବା, ସମସ୍ତ ମଞ୍ଚସୀନ କାର୍ଯ୍ୟକ୍ରମ ଶିଖାଇଥିଲେ। ଆଉ ଆମେ ଆଜି ଯେତେବେଳେ ଆମେ ଶିକ୍ଷା ଦେବା ପାଇଁ ଆମ ପିଲାମାନଙ୍କୁ ଯାଉଛୁ, ତ ଆମ ହୃଦୟ ସ୍ପନ୍ଦନ ଆମକୁ କହୁଛି ଏଇ ଶିକ୍ଷା ସେଇ ମ୍ୟାଡ଼ାମଙ୍କର ନା, ଏହି ସଂସ୍କାର ସେଇ ମ୍ୟାଡ଼ାମଙ୍କର ନା। ଗୁରୁଙ୍କ ବିଷୟରେ ଯେତେ କହିଲେ ବି ତାଙ୍କର ଆମର ହୃଦୟ ପୂରଣ ହେବନି। ତଥାପି ଆମେ ଗୁରୁମାଙ୍କ ସହିତ ଯେଉଁ ଆମର ଯେଉଁ ମନର ଭକ୍ତିଭାବ ରହିଛି, ସେଥିପାଇଁ ଆମେ ବହୁତ କୃତଜ୍ଞତା କରୁଛୁ। ଆଉ ତାଙ୍କରି ଅବଦାନରେ, ତାଙ୍କରି ଯେଉଁ ଶିକ୍ଷାଦାନ ଯେଉଁ ଏତେ ଭଲ ଥିଲା, ଆଜି ମୁଁ ବର୍ତ୍ତମାନ ଆବୁଧାବିରେ ଗୋଟେ ଭଲ କମ୍ପାନୀ ଗୋଟେ ଚାକିରି କରୁଛି। ଯେତିକି ଖୁସି ଲାଗୁଛି ଯେ ତାଙ୍କର ଆମେ ଆଜି ଯେଉଁ ଉତ୍ସବ କରୁଛୁ, ଆଉ ସେତିକି ଦୁଃଖ ବି ଲାଗୁଛି ଯେ ମ୍ୟାଡ଼ାମ୍ ଆମଠୁ ଛାଡ଼ି ପଳାଉଛନ୍ତି ବୋଲି। ଆମ ହୃଦୟ ଭିତରେ ସେ ସବୁବେଳେ ରହିବେ। ଆମର ସ୍କୁଲଠୁ ସିନା ସେ ବିଦାୟ ହୋଇଯାଇଛନ୍ତି, କିନ୍ତୁ ଆମ ହୃଦୟ ମଧ୍ୟରୁ କେବେ ବି ବିଦାୟ ହୋଇପାରିବେନି। ଖଜୁରିଆ ସ୍କୁଲର ସବୁଠୁ ପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀ ନେଉଛନ୍ତି ଅବସର। ଅବସରକାଳୀନ ସମ୍ବର୍ଦ୍ଧନା ପାଇଁ ସଜେଇ ହୋଇଛି ସ୍କୁଲ। ସୁନ୍ଦର ତୋରଣ ସାଙ୍ଗକୁ ଶିକ୍ଷୟିତ୍ରୀଙ୍କ ଫଟୋ ଥାଇ ଲାଗିଛି ବ୍ୟାନର। ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ, ଅଭିଭାବକ ତଥା ନିମନ୍ତ୍ରିତ ଅତିଥିମାନଙ୍କ ଉପସ୍ଥିତିରେ ଆୟୋଜିତ ସଭାରେ ସ୍ୱାଗତ ଗୀତିକା ସାଙ୍ଗକୁ କରାଯାଉଛି କୁନି କୁମାରୀ ଦେବୀଙ୍କ ସ୍କୁଲ ପ୍ରତି ଥିବା ଅବଦାନର ସ୍ମୃତିଚାରଣ। ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଅନ୍ୟାନ୍ୟ ଉପହାର ଦେଇ ବିଦ୍ୟାର୍ଥୀମାନେ ନିଜର ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରିଥିବା ବେଳେ ଏହାର ଉତ୍ତରରେ କୁନି ଦେବୀ କହିଛନ୍ତି, ବିଦ୍ୟାଳୟ ମୋ ପରିବାର ଭଳି ଥିଲା। କାଲିଠାରୁ ଶ୍ରେଣୀକକ୍ଷରେ ମୁଁ ଆଉ ମୋ ପିଲାଙ୍କ ହସିଲା ମୁହଁକୁ ଦେଖିପାରିବେ ନାହିଁ। ନିମନ୍ତ୍ରିତ ଅତିଥି ରଙ୍ଗେଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା କହିଛନ୍ତି, ଏଭଳି ଏକ କାର୍ଯ୍ୟକ୍ରମ ନିଆରା ଓ ଅନୁକରଣୀୟ। ସନ୍ତାନ ସନ୍ତତି ମୋର ଭଳି ଲାଗନ୍ତି ମୋର ଛାତ୍ରଛାତ୍ରୀମାନେ, ସେମାନଙ୍କୁ ନେଇ ମୋର ଗୋଟେ ପରିବାର ଏଠି। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଯେ ମୋତେ ଏତେ ଗୌରବ ଦେବେ, ଏତେ ସମ୍ମାନିତ କରିବେ, ମୁଁ କେବେ ବି ମୋ ସ୍ୱପ୍ନରେ ବି ମୋ କଳ୍ପନାରେ କେବେ ନଥିଲା ଏ କଥା। ଦୁଃଖ କରୁଛି ଅବଶ୍ୟ ଯଦି ଅନ୍ତରରେ, କିନ୍ତୁ ମୁଁ ପ୍ରକାଶ କରୁନି, କାରଣ ମୋ ପିଲାମାନେ କାନ୍ଦିଏ। ଆଉ ମୁଁ ଯଦି ବା ଅବସର ନେଉଛି ଚାକିରି କ୍ଷେତ୍ରରୁ, ତୁମମାନଙ୍କ ପାଖରୁ ମୁଁ କେବେ ବି ଦୂରେଇବିନି। ବିଭାଗ ସହିତ ତ ତାଙ୍କର ବହୁତ ଭଲ ଆଟାଚମେଣ୍ଟ ରହିଛି। ଯେଉଁ ପୁରାତନ ଛାତ୍ରଛାତ୍ରୀ ଯେଉଁ ରହିଛନ୍ତି ବିଦ୍ୟାଳୟର, ବହୁତ ସେମାନେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଯଦି ଆଜିକାର ଯଦି ସମୟରେ ଯଦି ଦେଖାଯାଏ, ତାହେଲେ ଏଇଟା ଅତ୍ୟନ୍ତ ନିଆରା କାର୍ଯ୍ୟକ୍ରମ, ଆଉ ଏଇଟା ଭାବୁଛି ସମସ୍ତଙ୍କ ପାଇଁ ଗୋଟେ ଆମର ଅନୁକରଣ ସଦୃଶ ହେବ, ସମସ୍ତେ ଆକୁ ଆଗକୁ ମଧ୍ୟ ଜାରି ରଖିବେ। ଜଣେ ଶିକ୍ଷକ ତାଙ୍କର ଛାତ୍ରଛାତ୍ରୀଙ୍କ ହୃଦୟରେ କିଭଳି ଭାବେ ରହିପାରନ୍ତି, ତାହା କୁନି ଦେବୀଙ୍କ ତ୍ୟାଗ ଓ ସାଧନାରୁ ଅନୁଭବ କରିହେଲା। ଉଚିତ ଶ୍ରମର ସତରେ କେବେ ବି ବିକଳ୍ପ ନଥାଏ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।